ବନ୍ଧୁଗଣ, ଯେଉଁ ବ୍ୟକ୍ତି ଚାଇନା ଦ୍ରବ୍ୟକୁ ବୟକଟ୍ କରିବା ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବାର ପୁରୋଧା ସାଜିଥିଲେ, ଆଜି ମୋଦି ତାଙ୍କୁ ଗିରଫ କଲେ। ଖାଲି ସେତିକି ନୁହେଁ, ଏନ୍ଏସ୍ଏ ଲଗାଇଲେ। ଆମେ କହୁଛୁ ସୋନମ ୱାଙ୍ଗଚୁକଙ୍କ କଥା। ସୋନମ ୱାଙ୍ଗଚୁକ ଲଦାଖର ଅଧିବାସୀ। ପେଶାରେ ସେ ଜଣେ ମେକାନିକାଲ ଇଞ୍ଜିନିୟର ଏବଂ ସାଇଣ୍ଟିଷ୍ଟ। ତାଙ୍କ ଜୀବନର ଏକ ବଡ଼ ଆଚିଭମେଣ୍ଟ ହେଉଛି ଲଦାଖର ଶିକ୍ଷା ବ୍ୟବସ୍ଥାର ସଂସ୍କାର। ସେ ଲଦାଖର ବାହ୍ୟ ସଂସ୍କୃତି ଏବଂ ଭାଷା ଓ ଶିକ୍ଷା ପାଇଁ ଲଢ଼ିଛନ୍ତି, ଯାହା ସ୍ଥାନୀୟ ୟୁଥମାନଙ୍କ ପାଇଁ ଅଧିକ ପ୍ରାସଙ୍ଗିକ। ସେ ବଲିଉଡ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସର ୱାଙ୍ଗଡୁ ଚରିତ୍ରର ମଧ୍ୟ ପ୍ରେରଣା। ୱାଙ୍ଗଡୁ ଚରିତ୍ର। ସେ ଲଦାଖର ସ୍ଥାୟୀ ବିକାଶ, ପରିବେଶ ସଂରକ୍ଷଣ ଏବଂ ଜଳ ସଙ୍କଟ ଉପରେ କାମ କରନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରକାରର ଇକୋ ଫ୍ରେଣ୍ଡଲି ପ୍ରୋଜେକ୍ଟ ମଧ୍ୟ ତିଆରି କରିଛନ୍ତି। ସେଥିମଧ୍ୟରୁ ଇଣ୍ଡିଆନ୍ ଆର୍ମି ପାଇଁ ଏକ ଇକୋ ଫ୍ରେଣ୍ଡଲି ପ୍ରୋଜେକ୍ଟ ମଧ୍ୟ ସେ ତିଆରି କରିଛନ୍ତି। ସୋଲାର ହିଟେଡ୍ ଟେଣ୍ଟ ବନେଇଛନ୍ତି, ଯାହାଦ୍ୱାରା ମାଇନସ୍ ଡିଗ୍ରୀ ବା ପ୍ରବଳ ଥଣ୍ଡାରେ ମଧ୍ୟ ଭାରତର ସେନା ଆରାମରେ ରହିପାରନ୍ତି। ଆଇସ୍ ସ୍ତୁପା କନସେପ୍ଟଠୁ ଆରମ୍ଭ କରି carbon natural solar heated building ମଧ୍ୟ ସେ ବନେଇଛନ୍ତି, ଯେଉଁଥିରେ ବିନା ଏସିରେ ମଧ୍ୟ ଶୀତ ତାପ ନିୟନ୍ତ୍ରଣ କରିବାର ଟେକ୍ନିକ୍ ରହିଛି, ଯେଉଁଥିପାଇଁ ସେ ଦେଶ ବିଦେଶରୁ ସମ୍ମାନ ମଧ୍ୟ ପାଇଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ନାମ ଉଜ୍ଜଳ କରିଛନ୍ତି। ସେ ରାମନ ମ୍ୟାଗ୍ସେସେ ଆୱାର୍ଡ଼ ହେଉ କି ରୋଲେକ୍ସ ଆୱାର୍ଡ଼, ବହୁତ ଗୁଡ଼ିଏ ସମ୍ମାନର ଅଧିକାରୀ। ଯିଏ ଲଦାଖର ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ, ଆଜି ସେ ଦେଶ ପାଇଁ ହଠାତ୍ କାହିଁକି ବିପଦ ସୃଷ୍ଟି କଲେ, ତାହା ଏକ ଆଲୋଚନାର ବିଷୟ। ଆସନ୍ତୁ ଜାଣିବା ସଂକ୍ଷେପରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଏହା ପଛରେ ଥିବା ଷଡ଼ଯନ୍ତ୍ରକୁ। ଏହା ପୂର୍ବରୁ ଲଦାଖର ପୃଷ୍ଠଭୂମି ଉପରେ ଟିକେ ନଜର ପକାନ୍ତୁ। ଲଦାଖ ହେଉଛି ଖଣିଜ ସମ୍ପଦରେ ଭରପୁର। ପ୍ରଚୁର ମାତ୍ରାରେ ବିଭିନ୍ନ ଖଣିଜ ସମ୍ପଦ ମହଜୁଦ ରହିଛି ସେଠାରେ। ଯେହେତୁ ବର୍ତ୍ତମାନ ଲଦାଖ ଗୋଟେ ୟୁଟି ବା କେନ୍ଦ୍ରଶାସିତ ଅଞ୍ଚଳ, ସେଥିପାଇଁ କେନ୍ଦ୍ରର ଆଧିପତ୍ୟ ଏଠାରେ ରହିଛି। କେନ୍ଦ୍ର ସରକାର ଯେତେବେଳେ ଚାହିଁବ, ସେଠାକାର ସମ୍ପଦକୁ ଅଦାନୀ ହାତରେ ବିକ୍ରି କରିଦେଇପାରେ ଏବଂ ଏଇ ପାହାଡ଼ ଓ ଖଣିଜ ସମ୍ପଦକୁ ରକ୍ଷା କରିବାକୁ ଏଠାକାର ଲୋକାଲ ଗଭର୍ଣ୍ଣମେଣ୍ଟ ଦରକାର। ଅର୍ଥାତ୍ ଲଦାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକାଲ ଗଭର୍ଣ୍ଣମେଣ୍ଟ ନାହିଁ, ବିଧାନସଭା ନାହିଁ। ସେଥିପାଇଁ ନିଜର ବିଧାନସଭା, ମନ୍ତ୍ରୀ ସବୁକିଛି ନିଜର ହେବା ପାଇଁ, ନିଜର କରିବା ପାଇଁ ସିକ୍ସ ସିଡ୍ୟୁଲର ଆବଶ୍ୟକତା ରହିଛି। ଆଉ ମଧ୍ୟ ଏଠାରେ ପ୍ରାୟ 85% ଏସ୍ ଟି ବର୍ଗର, ତେଣୁ ସିକ୍ସ ସିଡ୍ୟୁଲ ଏଠାର ନ୍ୟାଯ୍ୟ ଦାବି। ତେବେ ଏହି ମାଧ୍ୟମରେ ହିଁ ଲଦାଖର ସଂସ୍କୃତି, ପର୍ଯ୍ୟଟନ, ଖଣି, ପାହାଡ଼ ସବୁକିଛିକୁ ସୁରକ୍ଷା କରାଯାଇପାରିବ ବୋଲି ସୋନମ ୱାଙ୍ଗଚୁକ ବୁଝନ୍ତି। ତେବେ ସିକ୍ସ ସିଡ୍ୟୁଲ କାହିଁକି ଆବଶ୍ୟକ, ଏହାର ଏକ ସରଳ ଉଦାହରଣ ହେଲା ଝାଡ଼ଖଣ୍ଡରେ ରହିଛି କୋଇଲା ଖଣି। ସେଠାକୁ ଅଦାନୀ ଭଳି ବେପାରୀ ବିଜନେସ୍ କରିବା ପୂର୍ବରୁ ସେଠାକାର ମୁଖ୍ୟମନ୍ତ୍ରୀଙ୍କ ସହ ଡିଲିଂସ୍ କରିବାକୁ ପଡ଼େ। ତେଣୁ ସୋନମଙ୍କର ମୁଖ୍ୟ ଦାବି ଥିଲା ସିକ୍ସ ସିଡ୍ୟୁଲ, ଯାହା ଲାଗୁ ହେଲେ ରାଜ୍ୟ ପାହ୍ୟା ମିଳିବ, ନିଜର ସରକାର ହେବ, ବିଧାନସଭା ହେବ ଆଉ ସହଜରେ ସେଠାକାର ଖଣିଜ ସମ୍ପଦକୁ କେହି ମଧ୍ୟ ଆଖି ପକାଇ ପାରିବ ନାହିଁ, ଏମିତିକି ମୋଦିଙ୍କ ବନ୍ଧୁ ଅଦାନୀ ମଧ୍ୟ ନୁହଁ। ମୁଖ୍ୟ କଥା ଏତିକି। ଏହା ଛଡ଼ା ସ୍ଥାୟୀ ଚାକିରି, ଯୁବକମାନଙ୍କର ରୋଜଗାର, ଏଭଳି କିଛି ମୁଖ୍ୟ ଦାବି ରହିଥିଲା ସୋନମଙ୍କର। ତେବେ ଏହି ଦାବି ଦୀର୍ଘ 2 ବର୍ଷ ପୂର୍ବରୁ ଶାନ୍ତିପୂର୍ଣ୍ଣ ଭାବେ ଲଗାତାର କରି ଆସୁଥିଲେ ସୋନମ। ସେ ମୋଦିଙ୍କୁ ଚିଠି ପରେ ଚିଠି ଲେଖିଥିଲେ। ହଙ୍ଗର ଷ୍ଟ୍ରାଇକ୍ଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ମଧ୍ୟ କରିଥିଲେ। କିନ୍ତୁ ସେ ଦିଲ୍ଲୀ ପଦଯାତ୍ରା କରିଥିବା ସମୟରେ ଦିଲ୍ଲୀକୁ ପ୍ରବେଶ ତ ଦୂରର କଥା ବା ମୋଦି ସରକାର ତାଙ୍କୁ କଏଦୀ ଭଳି ଅଟକ ରଖିଥିଲେ। ଏଭଳି ବିଭିନ୍ନ ପ୍ରକାରର ଶାନ୍ତି ଉପାୟରେ ନିଜ ଦାବି ଉପସ୍ଥାପନ କରିଥିଲେ ସୋନମ ୱାଙ୍ଗଚୁକ। କିନ୍ତୁ ବିଜେପି ସରକାର ସେତେବେଳେ ଚୁପ୍ ରହିଲା, କୌଣସି ପ୍ରକାରର ଆଲୋଚନା ମଧ୍ୟ କରିନଥିଲା। ଏହାପରେ ସେପ୍ଟେମ୍ବର 26ରେ ଆନ୍ଦୋଳନ ହଠାତ୍ ଉଗ୍ର ରୂପ ନେଲା। ଉତ୍ତ୍ୟକ୍ତ ଲୋକେ ବିଜେପିର କାର୍ଯ୍ୟାଳୟକୁ ପୋଡ଼ିଲେ ଓ ପୋଲିସ ଭ୍ୟାନ୍ ମଧ୍ୟ ଜଳାଇଲେ। ଆଜି ଯେତେବେଳେ ଏହି ଆନ୍ଦୋଳନ ହିଂସାକାଣ୍ଡରେ ପରିଣତ ହୋଇଛି, ଉଭୟ ସରକାର ଏବଂ ଗୋଦି ମିଡ଼ିଆ ଚିତ୍କାର କରୁଛନ୍ତି। ଯେତେବେଳେ ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଲଦାଖକୁ ସିକ୍ସ ସିଡ୍ୟୁଲରେ ପ୍ରୋଟେକ୍ସନ୍ ଦେବେ। ମୋଦି ମଧ୍ୟ ଇଲେକ୍ସନ ସମୟରେ ନିର୍ବାଚନୀ ପ୍ରଚାରରେ ଲଦାଖକୁ ସିକ୍ସ ସିଡ୍ୟୁଲରେ ଅନ୍ତର୍ଭୁକ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସିକ୍ସ ସିଡ୍ୟୁଲର ଦାବି, ଯାହାକି ଏକ ନ୍ୟାଯ୍ୟ ଦାବି ବୋଲି ବୁଝାଯାଏ, ତେବେ ବିଜେପି ସରକାରରେ ବା ମୋଦି ସରକାର ନିଜେ ଦେଇଥିବା ପ୍ରତିଶ୍ରୁତି ରଖିପାରିଲେ ନାହିଁ ବା ରଖିବାକୁ ଚେଷ୍ଟା ମଧ୍ୟ କରିଲେ ନାହିଁ। ଶେଷରେ ଦମନ କରିବା ଆରମ୍ଭ କରିଦେଲେ। ବିଜେପି କାହା ସହିତ ଆଲୋଚନା ତ କରେନି, ତାଙ୍କ କଥାକୁ ଯିଏ ନ ଶୁଣେ ପାୱାରର ୟୁଜ୍ କରନ୍ତି ଆଉ ଇଡି, ସିବିଆଇ ତ ଲଗାନ୍ତି ଆଉ ଏନ୍ଏସ୍ଏ ଭଳି ଦେଶଦ୍ରୋହ ଦଫା ମଧ୍ୟ ଲଗାଇ ଜେଲରେ ପୁରାନ୍ତି। ଏଭଳି ବହୁତ ନଜିର ରହିଛି। ତେବେ ଏହି ଅପାରଗ ସରକାର ସୋନମଙ୍କ ଦାବି ବିଷୟରେ ଚିନ୍ତା ନ କରି ତାଙ୍କୁ ପାକିସ୍ତାନ ଓ ଚୀନର ଏଜେଣ୍ଟ କହି ମିଛ ଦଫା ଲଗାଇ ତାଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛି। ତେବେ ଦୀର୍ଘ ମାସ ପୂର୍ବରୁ ସୋନମ ପାକିସ୍ତାନ ଯାଇଥିଲେ ଏକ ଇଭେଣ୍ଟରେ ଯୋଗ ଦେବାକୁ। ଯେଉଁ ଇଭେଣ୍ଟ ୟୁଏସ୍ଏ ଅର୍ଗାନାଇଜ୍ କରୁଥିଲା। ତେବେ ଆମ ଗୁଇନ୍ଦା ସଂସ୍ଥା କ'ଣ ଏତେ ଦୁର୍ବଳ ଯେ ସତଟା ଜାଣିବାକୁ ତାଙ୍କୁ ଏତେ ସମୟ ଲାଗିଗଲା? ଗଣତାନ୍ତ୍ରିକ ରାଷ୍ଟ୍ରରେ ତାନାଶାହୀ କେତେ ଦୂର ଗ୍ରହଣୀୟ? ଏହି ଘଟଣାକୁ ନେଇ ପୁରା ଭାରତରେ ଉତ୍ତେଜନା ଦେଖାଦେଇଛି। ଭୟ ଲାଗୁଛି, ନେପାଳରେ ହୋଇଥିବା ଜେଏନଜି ଏବେ ଭାରତରେ ହେବନି ତ? ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କୌଣସି ନ୍ୟୁଜ୍ ଚ୍ୟାନେଲକୁ ଅନ୍ଧ ଭାବେ ଗ୍ରହଣ କରନ୍ତୁ ନାହିଁ। ନିଜ ସୋର୍ସରେ ରିସର୍ଚ୍ଚ କରନ୍ତୁ, ଠିକ୍ ଭୁଲର ବାଛ ବିଚାର କରନ୍ତୁ ଏବଂ ସତ୍ୟର ପକ୍ଷ ନିଅନ୍ତୁ। ମତାମତ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।